Hi friends, welcome to my channel Oliva kitchen ରେସିପିକୁ। ଆଜିର ରେସିପି ହେଉଛି ବିନା ତେଲ ଓ ପିଆଜରେ ତିଆରି ଇପି ମୋମୋ। ଇପି ମୋମୋ ବନାଇବା ପାଇଁ ପ୍ରଥମେ ଆମେ ଇପି ବନେଇ ନେବା। ପ୍ରଥମେ ଆମେ ଏକ କଡ଼େଇ ନେବା ଓ ସେଥିରେ ଅଳ୍ପ ପାଣିକୁ ଦେଇଦେବା। ପାଣି ଦେଇସାରିବା ପରେ ପ୍ରଥମ କିଛି ସମୟ ପାଣିକୁ ଗରମ ହେବା ପାଇଁ ଦେବା। ପାଣି ଗରମ ହେଲା ପରେ ଆମେ ସେଥିରେ ରଖିଥିବା ଇପିକୁ ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ଇପିକି ଦେଇ ସାରିଲେଣି। ଏବେ ସେଥିରେ ଆମେ ଛୋଟ ଛୋଟ ସାଇଜ୍ର କାଟି ରଖିଥିବା ଆଳୁକୁ ଦେଇଦେବା। ଆଳୁ ଦେଇ ସାରିବା ପରେ ଆମେ ସେଥିରେ ଇପିର ମସଲାକୁ ଦେଇଦେବା। ଇପି ମସଲା ଦେଇ ସାରିବା ପରେ ଆମେ ତାକୁ ଭଲ ଭାବେ ଗୋଳେଇ ନେବା। ଇପିକୁ ଭଲ ଭାବେ ଗୋଳେଇ ନେଇ ସାରିବା ପରେ ଆମେ ସେଥିରେ ଅଳ୍ପ କିଛି ଲଙ୍କା ଗୁଣ୍ଡ ଦେବା। ଲଙ୍କା ଗୁଣ୍ଡ ଦେଇ ସାରିବା ପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେବା। ଲୁଣ ଦେଇ ସାରିବା ପରେ ଆମେ ଇପିକୁ କିଛି ସମୟ ହେବା ପାଇଁ ଛାଡ଼ିଦେବା। ଏପଟେ ଆମେ ମୋମୋ ତିଆରି କରିବା ପାଇଁ ମଇଦାକୁ ନେଇଯିବା। ମଇଦା ନେଇ ସାରିବା ପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣକୁ ନେଇଯିବା। ଲୁଣ ଦେଇ ସାରିବା ପରେ ଆମେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ମଇଦାକୁ ଭଲ ଭାବେ ଚକଟି ନେବା। ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ମଇଦା ଚକଟା ସରିଲାଣି। ଏବେ ଆମେ ଗ୍ୟାସ୍ରେ ବସାଇଥିବା ଇପିକୁ ଦେଖିଦେବା। ଦେଖନ୍ତୁ ସାଙ୍ଗମାନେ, ଇପି ଆମର ଏବେ ପୁରାପୁରି ହେଇଗଲାଣି ଓ ଇପି ଆମର ଭଲସେ ସିଝିଗଲାଣି। ଏବେ ଆମେ ଚକଟି ରଖିଥିବା ମଇଦାକୁ ଏମିତି ଛୋଟ ସାଇଜ୍ର ଗୁଳା ବନେଇ ନେବା ଓ ତାକୁ ଛୋଟ ସାଇଜ୍ର ବେଲି ଦେଇ ସେଥିରେ ଇପିକୁ ଦେଇ ଏହି ପ୍ରକାରର ମୋମୋର ସେପ୍ ଦେଇଦେବା। ମୋମୋର ସେପ୍ ଦେଇ ସାରିବା ପରେ ଆମେ ଷ୍ଟିମ୍ କରିବା ପାଇଁ ଏକ ଇଟିଲି ଛାଞ୍ଚକୁ ନେଇଯିବା ଛୋଟ ସାଇଜ୍ର ଓ ମୋମୋକୁ ଷ୍ଟିମ୍ ହେବା ପାଇଁ ସେଥିରେ ଅଳ୍ପ ପାଣିକୁ ଦେଇଦେବା। ଏବେ ଆମେ ସେଥିରେ ଇଟିଲିର ଛାଞ୍ଚକୁ ରଖିନେବା ଓ ସେଥିରେ ଆମେ ମୋମୋକୁ ଦେଇଦେବା। ମୋମୋ ଦେଇ ସାରିବା ପରେ ଆମେ ଇଟିଲି ଛାଞ୍ଚକୁ ଏବେ ଘୋଡ଼େଇ ନେବା। ଆମର ଏବେ ମୋମୋ ଷ୍ଟିମ୍ ହେଇଗଲାଣି। ଏବେ ଆମେ ମୋମୋକୁ ଏକ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମର ମୋମୋ ଖାଇବା ପାଇଁ ପୁରାପୁରି ରେଡ଼ି।